ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 24 ଜାନୁଆରୀ, ଶୁକ୍ରବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ରୋ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, କଟିବ 48 ଲକ୍ଷ ରାସନ କାର୍ଡ। ତେବେ ଦର୍ଶକ ବନ୍ଧୁ, 48 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ମାଗଣା ରାସନ। ଗରିବଙ୍କ ରାସନ ଖାଇ ଚାଲିଛନ୍ତି କିଛି ସରକାରୀ ଚାକିରିଆ ଓ ଆୟକର ଦାତା। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ତଥ୍ୟ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ସୂଚନା ଅନୁସାରେ, ଇ କେୱାଇସି ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। ତେବେ ଇ କେୱାଇସି ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ନେବେ ବୋଲି ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଏବେ ମାଟ୍ରିକ ଓ ଦ୍ୱାଦଶରେ ସେମିଷ୍ଟାର। ତେବେ ଦର୍ଶକ ବନ୍ଧୁ, ସେମିଷ୍ଟାର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା। ରହିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ, ହେଲେ ସେମିଷ୍ଟାର ସିଷ୍ଟମରେ ହେବ ପରୀକ୍ଷା। ଏବେ ବର୍ଷକୁ ଦୁଇଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି 2020 ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କ ଉପରୁ ପରୀକ୍ଷା ବୋଝ ଓ ପାଠର ଚାପ କମାଇବା ପାଇଁ ସେମିଷ୍ଟାର ସିଷ୍ଟମ ଲାଗୁ ହେବ। ତେବେ ରାଜ୍ୟରେ ବିଧିବଦ୍ଧ ଭାବେ ଏନ୍ଇପି ଲାଗୁ ହେବା ପରେ ଏହି ସିଷ୍ଟମରେ ହେବ ପରୀକ୍ଷା। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ମିଲରମାନଙ୍କୁ ଚେତାବନୀ, ଚାଷୀଙ୍କୁ ହଇରାଣ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଦର୍ଶକ ବନ୍ଧୁ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଲରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି ଯେ ମିଲରମାନେ ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏ ନୀତି ଆପଣେଇବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି କହିଛନ୍ତି ଯେ ଯେଉଁ ମିଲରମାନେ ଅଧିକ କଟନୀ ଛଟନି କରୁଛନ୍ତି ଏବଂ କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ବୋଲି ନୋଟିସ ଜାରି କରାଯାଇଛି। ଏଥିସହିତ ଯେଉଁ ମିଲରମାନେ ସରକାରଙ୍କ ନିୟମ ନ ମାନିବେ ଏବଂ ଚାଷୀଙ୍କୁ ହଇରାଣ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ନେଇ ବଡ଼ ଘୋଷଣା କଲେ ସରକାର। ଏଥର ମନ୍ଦିର ବାହାରେ ଲାଗିବ ୱାଚ୍ ଟାୱାର। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ବାହାରେ ଲାଗିବ ୱାଚ୍ ଟାୱାର। ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଖବର ଅନୁଯାୟୀ, କିଛି ଦିନ ହେବ ଶ୍ରୀମନ୍ଦିର ଉପରେ ଏକ ଅଜଣା ଡ୍ରୋନ୍ ବୁଲୁଛି, ଯାହାର କୌଣସି ସଠିକ ଠିକଣା ଖୋଜି ପାଉନି ପୁଲିସ। ତେବେ ଗୋଟିଏ ପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବା ବେଳେ ଆଉ ଗୋଟିଏ ପଟେ ଗର୍ଭଗୃହର ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ତେବେ ଏତେ ସବୁ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୱାଚ୍ ଟାୱାର ଲଗାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କମିଲା ଶୀତ ଏବଂ ବଢିଲା ତାତି। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ହଜିବାକୁ ବସିଲାଣି ଶୀତ। ମାଘ ମାସରେ ଆଉ ହାଡ଼ଭଙ୍ଗା ଶୀତ ହେଉନାହିଁ, ବରଂ ରେକର୍ଡ ଭାଙ୍ଗୁଛି ତାତି। ତେବେ ଚଳିତ ବର୍ଷ ଜାନୁଆରୀ ମାସରେ ସର୍ବକାଳୀନ ରେକର୍ଡ କରିଛି ତାତି। ସ୍ୱାଭାବିକ ଠାରୁ 5 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ସୂଚନା ଅନୁସାରେ, କୋରାପୁଟରେ ବୁଧବାର ଦିନରେ 32.2 ଡିଗ୍ରୀ ରେକର୍ଡ କରାଯାଇଛି। ଏଭଳି ସ୍ଥିତିକୁ ଦେଖି 2009 ପରିସ୍ଥିତି ଉପୁଜିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ବଦଳିଲା ଭାରତର ରଣନୀତି। ଏଥର ଆମେରିକା ଠାରୁ ଅଧିକ ତେଲ କିଣିବ ଭାରତ। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ପଦରେ ଡୋନାଲ୍ଡ ଟ୍ରମ୍ପ ବସିବା ପରେ ବଦଳି ଯାଇଛି ଭାରତର ରଣନୀତି। ଟ୍ରମ୍ପଙ୍କ ନୂଆ ପ୍ରଶାସନ ଦେଶରେ ଅଧିକ ତେଲ ଓ ଗ୍ୟାସ୍ ଉତ୍ପାଦନ କରିବାକୁ ଯୋଜନା କରୁଛି। ଏହି ଅନୁକ୍ରମରେ ଭାରତ ଏବେ ଆମେରିକା ଠାରୁ ଅଧିକ ତେଲ କିଣିବା ପାଇଁ ଯୋଜନା କରୁଛି। ଯୋଜନାରେ ଭାରତକୁ ଅଧିକ ଆମେରିକୀୟ ଇନ୍ଧନ ଆସିବାର ସମ୍ଭାବନା ରହିଛି। ତେବେ ଏ ନେଇ ଟ୍ରମ୍ପଙ୍କ ସହିତ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 186% ବଢ଼ିପାରେ ପେନସନ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ 186% ବଢ଼ିପାରେ ପେନସନ। 1 କୋଟିରୁ ଅଧିକ ପେନସନଭୋଗୀଙ୍କୁ ମିଳିବ ଲାଭ। ସୂଚନା ଅନୁସାରେ, 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଦରମା, ପେନସନ ଏବଂ ଭତ୍ତା ସଂଶୋଧନ କରିବ, ଯାହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇପାରେ, ଯାହାକୁ ମାସିକ ପେନସନକୁ ଯଥେଷ୍ଟ ବୃଦ୍ଧି କରିବ। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ହଟିବ ବେକାରୀ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବନ ବିଭାଗ ଦ୍ୱାରା ଏକ ଦକ୍ଷତା ବିକାଶ ଏବଂ ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଆମ ଜଙ୍ଗଲ ଯୋଜନା ଅଧୀନରେ ଜିଲ୍ଲା ନିଯୁକ୍ତି ବିନିମୟ ଜନଶିକ୍ଷା ସଂସ୍ଥାନ ଏବଂ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅନୁଗୁଳର ସହଯୋଗ କରିଥିଲେ। ତେବେ ବେକାରୀ ସମସ୍ୟାକୁ ଦୂରୀକରଣ କରିବା ଏହି ଯୋଜନାର ପ୍ରଧାନ ଲକ୍ଷ୍ୟ ଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଉତ୍ସାହର ସହ ବିଭିନ୍ନ ଅଞ୍ଚଳର ବସବାସୀ ଲୋକ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ସରିଲା ଅପରେସନ, ବାହୁଡ଼ିଲେ ଯବାନ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ମାଓ ଦମନ ଅଭିଯାନ, ଏଥିସହିତ ସରିଯାଇଛି ଅପରେସନ ଏବଂ ବାହୁଡୁଛନ୍ତି ବୀର ଯବାନ। ତେବେ 4 ଦିନ ଧରି 500 ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀ ପରେ 27 ଜଣ ମାଓବାଦୀ ସହ ଟପ୍ କମାଣ୍ଡର ଜୟରାମଙ୍କୁ କରାଯାଇଥିଲା ଏନକାଉଣ୍ଟର। ତେବେ ଗତ ରାତିରେ ଏନକାଉଣ୍ଟର ପରେ ଅପରେସନ ସାରି କ୍ୟାମ୍ପକୁ ଫେରିଛନ୍ତି ସୁରକ୍ଷା ବାହିନୀ। ଏହି ବଡ଼ ସଫଳତା ପରେ ସୁରକ୍ଷା ବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ହେବାକୁ ଯାଉଛନ୍ତି 126 ଡେଣ୍ଟାଲ ଡକ୍ଟର। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ନିଯୁକ୍ତି ପାଇବେ 5000 ଡାକ୍ତର। କ୍ୟାବିନେଟ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ତେବେ 126 ଦାନ୍ତ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ମିଳିବ ବୋଲି ଘୋଷଣା କରାଯାଇଛି। ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀ 2017ର ମଧ୍ୟ ସଂଶୋଧନ କରାଯାଇଛି। ତେବେ 10ଟି କ୍ୟାବିନେଟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଡାକ୍ତର ନିଯୁକ୍ତି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏଆଇ ତିଆରି କରିବ କ୍ୟାନ୍ସର ଭ୍ୟାକ୍ସିନ। ତେବେ ଦର୍ଶକ ବନ୍ଧୁ, ଓରାକେଲ ସିଇଓଙ୍କ ବଡ଼ ଘୋଷଣା। କର୍କଟ ରୋଗ ଚିହ୍ନଟ ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସବୁକିଛି ସମ୍ଭବ ହେବ। ମାତ୍ର 48 ଘଣ୍ଟା ଭିତରେ କ୍ୟାନ୍ସର ଭ୍ୟାକ୍ସିନ ତିଆରି କରିବ ଏଆଇ। ତେବେ କର୍କଟ ରୋଗ ଭଳି ମାରାତ୍ମକ ରୋଗ ସମ୍ପର୍କରେ ଏହି ବଡ଼ ଦାବି କରିଛନ୍ତି ଲାରି ଏଲିସନ। ସେ କହିଛନ୍ତି ଯେ ଏଆଇ ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ ଠାରୁ ଆରମ୍ଭ କରି ଟିକା ତିଆରି କରିବା ପର୍ଯ୍ୟନ୍ତ ସବୁକିଛି 48 ଘଣ୍ଟା ମଧ୍ୟରେ କରାଯାଇପାରିବ। ପରବର୍ତ୍ତୀ ଖବର, ପ୍ରଥମ ଟି-20ରେ ଝୁଣ୍ଟିଲା ଇଂଲଣ୍ଡ, ସାତଟି ୱିକେଟରେ ଜିତିଛି ଭାରତ। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ବିଜୟ ହୋଇଛି ଭାରତୀୟ ଦଳ। 12 ଓଭର 5ଟି ବଲରେ 3 ୱିକେଟ ହରାଇ 133 ରନ୍ କରିବା ସହ ଭ୍ରମଣକାରୀ ଦଳକୁ ମାତ୍ ଦେଇଛି ଭାରତ। 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ମ୍ୟାଚରେ ଭାରତ ବିଶାଳ ବିଜୟ ହାସଲ କରିଛି। ତେବେ ଆଜିର ମ୍ୟାଚରେ ଅଭିଷେକ ଶର୍ମା 79 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 26 ରନ୍ କରିଛନ୍ତି। ସେହିଭଳି ତିଲକ ବର୍ମା 19 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 3 ରନ୍ କରି ଅପରାଜିତ ଅଛନ୍ତି। ପରବର୍ତ୍ତୀ ଖବର, ଶବ୍ଦ ପ୍ରଦୂଷଣ କରୁଥିଲେ ସାବଧାନ। ତେବେ ଦର୍ଶକ ବନ୍ଧୁ, ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିବା ରୋଡ ରୋମିଓଙ୍କୁ ସାବଧାନ। ରାଜଧାନୀରେ ବାଇକ୍ ଚାଳକଙ୍କୁ ସାବାଡ କରିବ କମିଶନରେଟ ପୋଲିସ। ଏଥିପାଇଁ ଟ୍ୱିନ୍ ସିଟିରେ ଶବ୍ଦ ପ୍ରଦୂଷଣ କରୁଥିବା ବିକଟାଳ ହର୍ନ ଗୁଡ଼ିକୁ ବାହାର କରୁଛି ପୋଲିସ। ଏପରିକି ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ସୂଚନା ଦେଇଛନ୍ତି କମିଶନରେଟ ପୋଲିସ। ପରବର୍ତ୍ତୀ ଖବର, ଶିକାରୀ ଧରିଲା ଏଆଇ କ୍ୟାମେରା। ତେବେ ଦର୍ଶକ ବନ୍ଧୁ, ଶିକାରୀକୁ ଧରିଛି ଏଆଇ କ୍ୟାମେରା। ତେବେ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀଙ୍କୁ ଧରିଛି ଏଆଇ କ୍ୟାମେରା। ସେମାନଙ୍କ ନିକଟରୁ ଶିକାରରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହା ସହିତ ଘଟଣାର ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ବନ ବିଭାଗ ଟିମ୍ ଛାନଭିନ ଜାରି ରଖିଛି। ତେବେ ଖବର ଅନୁଯାୟୀ, ଶିମିଳିପାଳ ଅଭୟାରଣ୍ୟରେ ଶିକାର ପାଇଁ କିଛି ଶିକାରୀ ଉଦ୍ୟମ କରୁଥିଲେ। ଏହି ସମୟରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡରୁ ତିନି ଶିକାରୀଙ୍କୁ ଧରିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଧନୁତୀର ଓ ଶିକାର ପାଇଁ ବ୍ୟବହୃତ ଫାଶ ଜବତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ।